प्रिय आत्मन मोर सत्य सन्धिच्छु प्रिय विचारक मंडली साधु गुरुजन मंडली गुरु गुरुजन मंडली और स्नेही परममित्र मंडली आज मु सत्य विचार मध्य एक बलिदान तथ्य तथा आत्मजागरण तथ्य आपण मानक शुणाइबा चाहूँगी जहाँ यही मोर भिडटी को देखिले आपण मानकर मन को जदि छुईब ताहले लाइक शेयर सब्सक्राइब करने को भूलिबेनी। आओ जीवनर प्रकृत सत्य प्रकृत निष्ठा एवं प्रकृत यज्ञ कौन कले आमको धर्मर पवित्र सत्य एवं मोक्ष मिलिब जीवन सार्थक हेबो सेथिपाई एक छोट गल्प शुणाउछि ताहाको मन देई शुणंतु। यज्ञ कौन कले जीवनर पूर्णता मिलिब এই গল্প মাধ্যমে ଆପଣ ବୁଝିପାରିବେ। ଥରେ ମହାରାଜା ଯୁଧିଷ୍ଠିରଙ୍କର ରାଜସ୍ୱ ଯଜ୍ଞ ସମାପ୍ତ ହେବା ପରେ ଅଧା ଶରୀର ସୁନା ହୋଇଥିବା ନେଉଳଟିଏ ଯଜ୍ଞରେ ଗଡ଼ୁଥିଲା। କିଛି ସମୟ ପରେ ସେ କାନ୍ଦି କାନ୍ଦି କହିବାକୁ ଲାଗିଲା, ଏହି ଯଜ୍ଞ ସମ୍ପୂର୍ଣ୍ଣ ହୋଇନାହିଁ। ପାଣ୍ଡବ ସହିତ ସମସ୍ତ ଉପସ୍ଥିତ ପାରିଷଦ ବର୍ଗଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ଏହାର କାରଣ ପଚାରିବାରୁ ନେଉଳଟି କହିଲା, ହେ ମହାଭାଗ, ଅଳ୍ପ ଦିନ ତଳେ କୌଣସି ଏକ ଦେଶରେ ଭୟଙ୍କର ଅକାଳ ପଡ଼ିଥିଲା। ମନୁଷ୍ୟ ଭୋକର ଜ୍ୱାଳାକୁ ସହ୍ୟ ନକରି ପୋକମାଛି ଭରି ମରିବାକୁ ଲାଗିଲେ। ଗୋଟିଏ ବ୍ରାହ୍ମଣ ପରିବାରର ବହୁତ ଦିନ ହେଲା ଭୋକରେ ଥିଲେ। ଦିନେ ତାକୁ କିଛି ଅନ୍ୟ ଭିକ୍ଷା ରୂପେ ମିଳିଲା। ବ୍ରାହ୍ମଣୀ ସେଥିରେ 4ଟି ରୁଟି ତିଆରି କଲେ। ସେ ବ୍ରାହ୍ମଣ ଏକ ନିୟମ କରିଥିଲା ଯେ ଯେକୌଣସି ଲୋକଙ୍କୁ ଭୋଜନ କରାଇବା ପରେ ସ୍ୱୟଂ ଭୋଜନ ଗ୍ରହଣ କରିବେ। ସେହିଦିନ ମଧ୍ୟ ବଡ଼ ପାଟିରେ ଡାକିବାକୁ ଲାଗିଲେ, ଯଦି କେହି ମୋ ଠାରୁ ଅଧିକ ଭୋକିଲା ଅଛ ତାର ଏହି ଭୋଜନ ଉପରେ ପ୍ରଥମ ଅଧିକାର ରହିଛି, ଏଣୁ ଆସି ନିଜର ଭାଗ ଗ୍ରହଣ କରନ୍ତୁ। ଏହା ଶୁଣି ବହୁ ଦିନରୁ ଭୋକରେ ଛଟପଟ ହେଉଥିବା ଏକ ଚଣ୍ଡାଳ ଆସିଲା। ବ୍ରାହ୍ମଣ ନିଜର ଭାଗର ଏକ ରୋଟି ତାକୁ ଦେଇଦେଲେ। ସେଥିରେ ତୃପ୍ତ ନ ହେବାରୁ କ୍ରମଶଃ ତାଙ୍କର ପତ୍ନୀ ଓ ପୁଅ ଝିଅ ନିଜ ନିଜ ଭାଗର ସମସ୍ତ ରୁଟି ଦେଇଦେଲେ। ଯେତେବେଳେ ସେହି ଚଣ୍ଡାଳ ଭୋଜନ ଶେଷ କରି ଓ ପାଣି ପିଇ ହାତ ଧୋଇଲା, ସେଥିରୁ କିଛି ପାଣି ପୃଥିବୀ ଉପରେ ପଡ଼ିଗଲା। ମୁଁ ସେହି ବାଟ ଦେଇ ଯାଉଥିଲି। ଥଣ୍ଡା ଲାଗିବାରୁ ସେଠାରେ କିଛି ସମୟ ଗଡ଼ି ପଡ଼ିଲି। ମୋର ଅର୍ଦ୍ଧେକ ଶରୀର ହିଁ ତାର ସଂସ୍ପର୍ଶରେ ଆସିଲା ଏବଂ ସେତକ ସୁନା ହୋଇଗଲା। ମୁଁ ଚିନ୍ତା କଲି ଯେ ଆଉ ଅର୍ଦ୍ଧେକ ଶରୀର ଯୁଧିଷ୍ଠିରଙ୍କ ଯଜ୍ଞରେ ସ୍ୱର୍ଣ୍ଣମୟ ହୋଇଯିବ, କିନ୍ତୁ ଏଠାରେ ତାହା ହୋଇପାରିଲା ନାହିଁ। ଏଣୁକରି ମୋ ଦୃଷ୍ଟିରୁ ଏ ଯଜ୍ଞ ପୂର୍ଣ୍ଣ ହୋଇନାହିଁ। ଯଜ୍ଞର ଶ୍ରେଷ୍ଠତା ତାହାର ବାହ୍ୟ ଆଡ଼ମ୍ବର ଦ୍ୱାରା ନୁହେଁ, ବରଂ ଅନ୍ତରର ଉତ୍କୃଷ୍ଟ ତ୍ୟାଗ ବୃତ୍ତି ଦ୍ୱାରା ସିଦ୍ଧ ହୋଇଥାଏ। ଯଜ୍ଞ ସହିତ ତ୍ୟାଗ ବଳିଦାନର ଅଦ୍ଭୁତପୂର୍ବ ପରମ୍ପରା ଯୋଡ଼ି ହୋଇ ରହିଛି। ଏହା ସଂସ୍କୃତିକୁ ଧନ୍ୟ କରିଥାଏ। ତେଣୁ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସେଇ ମାଧ୍ୟମ ଦେଇ ଯିବାକୁ ପଡ଼ିବ ଯେଉଁଥିରେ ଆମର ଜୀବନର ସଠିକ୍ ଭାଗ୍ୟ ନିର୍ଦ୍ଧାରଣ ହୋଇପାରିବ। ଯେମିତି ଥରେ ବିଦର୍ଭ ରାଜ୍ୟରେ ଭୀଷଣ ଅକାଳ ପଡ଼ିଲା। ଏକ ଗାଁରେ କାହାରି ପାଖରେ କିଛି ମଧ୍ୟ ବଞ୍ଚି ରହିଲା ନାହିଁ। ସେହି ଗାଁର ଜଣେ କୃଷକ ପାଖରେ ଅମାରରେ ପ୍ରବଳ ଭାରି ଧାନ ଥିଲା। ତାହା ଦ୍ୱାରା ସେ ନିଜ ପରିବାରର ଭରଣ ପୋଷଣ କେତେ ମାସ ପର୍ଯ୍ୟନ୍ତ କରିପାରିଥାନ୍ତା। ମାତ୍ର ସେ ବିଚାର କରିବାକୁ ଲାଗିଲା, ଆସନ୍ତା ବର୍ଷ କ୍ଷେତରେ ବୁଣିବା ପାଇଁ ବୀଜ ରହିବ ନାହିଁ। ତେଣୁ ଭୟଙ୍କର ଅକାଳର ସମ୍ମୁଖୀନ ହେବାକୁ ପଡ଼ିବ। କୃଷକଟି ଖମାର ଧାନକୁ ଖାଇବାରେ ଖର୍ଚ୍ଚ କଲା ନାହିଁ। ସପରିବାରେ ସହର୍ଷ ମୃତ୍ୟୁବରଣ କଲେ। ଲୋକମାନେ ଦେଖିଲେ ଏବଂ କୃଷକ ବିଷୟରେ ଚିନ୍ତା କଲେ ଯେ କୃଷକ ପାଖରେ ବହୁତ ଧାନ ଥାଇ ମଧ୍ୟ ପରିବାର କାହିଁକି ମଲେ। କିନ୍ତୁ ତାର ଇଚ୍ଛା ପତ୍ରଟି ପଢ଼ି ସମସ୍ତେ ଗଦଗଦ ହୋଇଗଲେ ଏବଂ ତାହାର ମହାନତା ପାଇଁ ଆନନ୍ଦର ଅଶ୍ରୁ ବହିବାକୁ ଲାଗିଲା। ସେଥିରେ ଲେଖାଥିଲା, ମୋର ସମସ୍ତ ଧାନକୁ ଫସଲ ବୁଣିବା ସମୟରେ ଗାଁର ସମସ୍ତ ବ୍ୟକ୍ତିଙ୍କୁ ବୀଜ ରୂପେ ବାଣ୍ଟି ଦିଆଯିବ। ଏବଂ ବର୍ଷା ହେଲା। ଲୋକମାନେ କ୍ଷେତରେ ବୀଜ ବୁଣିଲେ। ଚତୁର୍ଦିଗ ଧାନ କ୍ଷେତ୍ରରେ ସବୁଜିମାରେ ହସି ଉଠିଲା। ଏହା ଦେଖି ଲୋକମାନେ କୃଷକଟି ମରିନାହିଁ, ବରଂ ଅସଂଖ୍ୟ ବୀଜଧାରୀ ରୂପେ ସବୁଜିମା ରୂପୀ କ୍ଷେତ ମାଧ୍ୟମରେ ଧରଣୀକୁ ଓହ୍ଲାଇ ଆସିଛି, ଏହିପରି ମନେକରି ସେମାନେ ଗଦଗଦ ହୋଇଗଲେ। ସେମାନେ ଚିନ୍ତା କଲେ, ପ୍ରକୃତରେ ଜୀବନଠାରୁ ହିଁ ମୂଲ୍ୟବାନ ତାର ବିବେକ ଏବଂ ଧାରଣା, ଯାହାକି ସମସ୍ତଙ୍କ ଭିତରେ ହିଁ ବଞ୍ଚି ରହିଛି।
ତେଣୁ ଆମକୁ ସେହି ପଥ ଦେଇକି ଯିବାକୁ ପଡ଼ିବ ଯାହା ପ୍ରକୃତରେ ଜୀବନରେ ସମସ୍ତଙ୍କ କାମରେ ଲାଗିବ। ତାହା ହିଁ ମୂଲ୍ୟବାନ ସମ୍ପଦ ରୂପେ ଆମେ ପରିଗଣିତ ହେବା ଏବଂ ଜୀବନକୁ ସୁବିକଶିତ କରିପାରିବା। ତେଣୁ ଆପଣମାନେ ମଧ୍ୟ ସେହିଭଳି ଚିନ୍ତାଧାରା ନେଇ ଏ ଜଗତରେ ମହାନ କାର୍ଯ୍ୟ କଲେ ଆପଣମାନେ ମଧ୍ୟ ନିଜ ନିଜ ମଧ୍ୟରେ ସେହି ଅସଂଖ୍ୟ ଜୀବନର ଧାରା ଆପଣଙ୍କ ଉପରେ ଅଜାଡ଼ି ହୋଇ ପଡ଼ିବ ଓ ଭଗବାନଙ୍କ କୃପା ଆପଣମାନଙ୍କ ଉପରେ ଆପେ ଆପେ ବର୍ଷିଯିବ। ଆପଣମାନଙ୍କର କିଛି ଅସୁବିଧା ହେବ ନାହିଁ ଏବଂ ପରୋକ୍ଷରେ ଆପଣ ମୋକ୍ଷ ଲାଭ କରିପାରିବେ। ଆଜି ଏତିକି, ପୁନର୍ବାର ଦେଖା ହେବ।